ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଆଜି କଟକ ମହାନଗର ନିଗମ 17 ନମ୍ବର ୱାର୍ଡ଼ର ପଟ୍ଟାପୋଲ ସ୍ଥିତ ମୋଚିସାହିଠାରେ ପ୍ରଥମ ପର୍ଯ୍ୟାୟରେ ଶୀତବସ୍ତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଳାସ ଶର୍ମାଙ୍କ ସ୍ମୃତି କମିଟି ପକ୍ଷରୁ ଏଠି କମ୍ବଳ ବଣ୍ଟନ ପଟାପୋଲ ଅଞ୍ଚଳରେ ହେଲା। ବିଭିନ୍ନ ସମୟରେ ସେମାନେ ବହୁତ ସାମାଜିକ କାର୍ଯ୍ୟ କରନ୍ତି ଏବଂ ବିଶେଷ କରି କମ୍ବଳ ବଣ୍ଟନ କରିବା କଥା, ଗରିବଙ୍କ ପାଇଁ ଅନ୍ୟାନ୍ୟ ଯୋଉ ଉପକାର ହେଲା ଭଳି, ମଙ୍ଗଳ ହେଲା ଭଳି କାର୍ଯ୍ୟକ୍ରମ କରନ୍ତି। ଆଜି ଏହି କାର୍ଯ୍ୟକ୍ରମ ଯେହେତୁ ଶୀତ ବର୍ତ୍ତମାନ ପଡି ପଡି ଆସିଲା, ତେଣୁକି ଶୀତର ଆରମ୍ଭରେ ହିଁ ସେମାନେ କମ୍ବଳ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟ ମହିଳାଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ ଡାକ୍ତର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କମ୍ବଳ ବିତରଣର ଶୁଭ ଉଦ୍ଘାଟନ କରିବା ସହିତ ରାମବିଳାସ ଶର୍ମା ସେବା ସ୍ମୃତିର ଏଭଳି ଜନସେବା କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା ବିଳାସ କରିଥିଲେ। ଶର୍ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ତରଫରୁ ଆଜି ଗରିବ ମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କରାଯାଉଛି। କାହିଁକି ନା ତାଙ୍କ ବାପା ଥିଲାବେଳେ ଏଇଟା ଆରମ୍ଭ କରିଥିଲେ ଏବଂ ସେଇ ଆଚରଣ, ମାନେ ସେଇ ଯେଉଁ ରହିଯାଇଛି, ତାଙ୍କ ପୁଅମାନେ ମଧ୍ୟ ତାକୁ ବଜାୟ ରଖିଛନ୍ତି। ପ୍ରତିବର୍ଷ ଆମେ ଏମିତି ଶୀତ ଦିନରେ ଏଇଠି ଏଇ ଅଞ୍ଚଳର ଲୋକମାନଙ୍କୁ ଆମେ ଡାକୁ, ଆଗରୁ ଡାକି ଖବର ଦେଇ ତାକୁ ଭଲ ଖରାପ କମ୍ବଳ, ଭଲ କ୍ୱାଲିଟିର କମ୍ବଳ ଆମେ ବାଣ୍ଟୁ। କାହିଁକି ନା ଆପଣ ଜାଣିଥିବେ ଯେ ପ୍ରବଳ ଶୀତ ହେଉଛି, ଆଙ୍କ ପାଖରେ ଖଣ୍ଡେ କନା ବି ନାହିଁ ଘୋଡ଼େଇକି ଶୋଇବା ପାଇଁ ହେଲା। ସେଥିପାଇଁ ଆମେ ଏ ମହତ୍ କାର୍ଯ୍ୟ କରୁଛୁ ଏବଂ ତାଙ୍କ ପାଖରେ ମଧ୍ୟ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। କମ୍ବଳ ଦେବାଟା ବଡ଼ କଥା ନୁହଁ, ଏଠି ତାଙ୍କ ଘର ପାଖରେ ଆସି ତାଙ୍କୁ କମ୍ବଳ ବାଣ୍ଟିବାଟା ହେଉଛି ବଡ଼ କଥା। ସ୍ମୃତି କମିଟିର ମୁଖ୍ୟ ଉପଦେଷ୍ଟା କିଶୋର ମହାନ୍ତି ସ୍ୱାଗତ ଭାଷଣ ଦେଇ ସଭାପତିତ୍ୱ କରିବା ସହିତ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ସେବା କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଶର୍ମା ଜଣେ ଲୋକପ୍ରିୟ ସମାଜସେବୀ ଥିଲେ। ସେ ଯେକୌଣସି ଦୁଃଖୀ, ଦରିଦ୍ର ଏବଂ ଅବହେଳିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ତାଙ୍କର ସ୍ମୃତିରେ ଏଭଳି ଜନସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ବିଭିନ୍ନ ୱାର୍ଡ଼ରେ ଏଭଳି ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଜାରି ରହିବ ଓ ସ୍ମୃତି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହଁ, ଆକ୍ଚୁଆଲି ମୋ ୱାର୍ଡଟା ମୋର ଦେନ୍ 60% ସ୍ଲମ୍ରେ ହିଁ ଯାଉଛି, 17 ନମ୍ବର ୱାର୍ଡଟା। ଆପଣ ଜାଣିଛନ୍ତି, ପଟାପୁଲ ଏରିଆଟା biggest slum of the Cuttack city. So ଏଠି ପଟାପୁଲଟା ଯେହେତୁ ବିଗେଷ୍ଟ ସ୍ଲମ୍, 17 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ, ଆମେ କହିପାରିବା ୱାର୍ଡରେ ମୋଷ୍ଟଲି ସ୍ଲମ୍କୁ ହିଁ ଡିଲ୍ କରିକି ମୁଁ କାମ କରେ। ସ୍ଲମ୍ ମାନଙ୍କୁ ନେଇକି କାମଟା ଏଠି ହୁଏ, ସ୍ଲମ୍ ଲୋକଙ୍କୁ ନେଇକି। ତାଙ୍କ ସରକାରଙ୍କ ପାଖରେ ଅଲରେଡି ପ୍ରଥମରୁ ରିପୋର୍ଟ ଅଛି। ସବୁ ୱାର୍ଡର ରିପୋର୍ଟ ଥାଏ ଏବଂ ଅଛି, ଏ ୱାର୍ଡର ବି ଅଛି। ପରିଷଦକୁ ସେମାନେ ଏଭ୍ରି ଇୟର ଆମ ଏରିଆରେ, ଆମର ଏଠି ରବି ଭାଇ ତାଙ୍କର ଲୋକମାନଙ୍କୁ, ଆମ ଏରିଆ ଲୋକମାନଙ୍କ ବେନିଫିସିଆରିଜ ମାନଙ୍କ ଲିଷ୍ଟ କରନ୍ତି ଏବଂ ସେଇ ଅନୁଯାୟୀ ଆମେ ଏ ଶୀତ ବସ୍ତ୍ର ବଣ୍ଟନ ପ୍ରତିବର୍ଷ ତାଙ୍କ ଦ୍ଵାରା ଏ ସିଜନ ରେ ହୁଏ। ସୋ ଏଇଟା ତାଙ୍କର ଆମର ପ୍ରଥମ ଇଣ୍ଟରାକ୍ସନ ନୁହେଁ କି ପ୍ରଥମ ପ୍ରୋଗ୍ରାମ ନୁହେଁ। ସେମାନେ ପ୍ରତିବର୍ଷ ଆସନ୍ତି ଏବଂ ନିଡି ମାନଙ୍କୁ ଏଠି ଶୀତଳ ବସ୍ତ୍ର ବଣ୍ଟନ କରିକି ଯାଆନ୍ତି। ବହୁତ ଭଲ, ବହୁତ ଭଲ କାମ କରୁଛନ୍ତି। ଆମେ ସମସ୍ତେ ଆସିଛୁ ଏ ଲାଇଫରେ, ଆସିଛୁ, ଯିବୁ, that is true, but ସେ ଥିଲା ଭିତରେ ଏମିତି କିଛି କାର୍ଯ୍ୟକ୍ରମରେ ସାମିଲ ହେବାଟା ଏବଂ ଭାଗିଦାର ହେବାଟା ମୋ ପାଇଁ ଗୋଟେ ବଡ ସୁଯୋଗ ଏବଂ ମୁଁ ୱାନ୍ସ ଏଗେନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। Thank you. ଏହି କାର୍ଯ୍ୟକ୍ରମରେ 17 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀ ଦେବୀ, ପରୀକ୍ଷିତ ମହାରଣା, ସମାଜସେବୀ ବିଦ୍ୟୁଲତା ସାହୁ, ମନୋଜ ଶର୍ମା, ମଧୁସ୍ମିତା ଚୌଧୁରୀ, ଜିତେନ୍ଦ୍ର ପଣ୍ଡା, I K Reddy, Sushant Sahu, Rambhai, Kisan Sharma ଓ ପଟ୍ଟାପୋଲର ସମସ୍ତ ସାହି ମୁରବୀ ଉପସ୍ଥିତ ଥିଲେ। ରହିଛନ୍ତି ଜଣେ ସମାଜସେବୀ। ସତରେ ଆଜି ବହୁତ ଭଲ ଲାଗିଲା। ଏଇ ରାମବିଳାସ ଶର୍ମା ସେବା ସ୍ମୃତିର ଆଜି ଯୋଉ ପ୍ରୋଗ୍ରାମ ଥିଲା, ବହୁତ ସୁନ୍ଦର। କାହିଁକି ନା ଗୋଟେ ପିତାଙ୍କର ସ୍ମୃତିରେ ଏଇଟା ଟିମ୍ ତ ଅଛି, କିନ୍ତୁ ପିତାଙ୍କର କାମକୁ ଯୋଉ ପୁଅ ମାନେ, ସନ୍ତାନ ମାନେ ଯୋଉ କରନ୍ତି, ସେଟା ଅତି ସୁନ୍ଦର ହୁଏ। ତ ଦାୟିତ୍ୱ ବହନ କରିଛନ୍ତି। ଯୋଉଟା ଚାଲୁଥିଲା ତାକୁ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କ ବାପା କୋଉଠି ସ୍ମୃତି ହିଁ ନାହାନ୍ତି, ତାଙ୍କ ପୁଅ ମାନେ ସେଟାକୁ ନଉଛନ୍ତି ଆଉ ତାଙ୍କ ସହିତ ତାଙ୍କ ଟିମ୍ ଏଇଟାକୁ ଯେତେବେଳେ କରୁଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଆଜି ଥିଲା। ନିଜକୁ ଏଠି ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।